ଆଜି ରହିଛି ମା' ଦୁର୍ଗାଙ୍କର ଦଶମୀ ପୂଜା। ଏହି ଅବସରରେ କହିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦୁଃଖ ଆସୁଛି ଯେ ଗୋଟେ ରହିବା ଭକ୍ତମାନେ ମଧ୍ୟ ବାହାରୁ ଦର୍ଶନ କରି ଫେରୁଛନ୍ତି। ତେବେ ଅନ୍ୟ ପକ୍ଷରେ କହିବି ଯେତେବେଳେ ମାର୍ଶାଘାଇ ଯେଉଁ ରହିଛି ମାର୍ଶାଘାଇ ପୂଜା କମିଟି ରହିଛି, ମାର୍ଶାଘାଇ ପୂଜା କମିଟିର ଯେଉଁ ରହିଛି ଗାଇଡ଼ଲାଇନ୍ ନିଶ୍ଚିତ ଭାବେ ଯେଉଁ ଗୋଟେ ମାନିଛନ୍ତି। ତେବେ କହିବା ଯେତେ କରୋନା ମହାମାରୀକୁ ନେଇ ବିଶ୍ୱ ଆତଙ୍କିତ ଅଛି, ଅନ୍ୟପକ୍ଷରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି। ତେବେ ଭକ୍ତମାନେ କିଭଳି ଭାବେ ଦର୍ଶନ କରୁଛନ୍ତି ଏବଂ କ'ଣ ରହିଛି ନୀତିକାନ୍ତି ଆଜିର, ତେବେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଛନ୍ତି ପୂଜା କମିଟିର ଯିଏ ଅଛନ୍ତି ବରିଷ୍ଠ ସଦସ୍ୟମାନେ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଆଜ୍ଞା କ'ଣ କହିବେ ବର୍ତ୍ତମାନ ଯେଉଁ ପୂଜାକୁ ନେଇ ମାହୋଲ, ଯେଉଁ ଗତ ବର୍ଷ ମାହୋଲ ଥିଲା ଏ ବର୍ଷ ଯେଉଁ କରୋନା ମାହୋଲ ନେଇ ରହିଛି, ଆପଣ ଯଦି ଜଣେ ବରିଷ୍ଠ ନାଗରିକ ଅଛନ୍ତି, ପୂଜା କମିଟିର ସେକ୍ରେଟେରୀ ଅଛନ୍ତି, କ'ଣ କ'ଣ ବ୍ୟବସ୍ଥା ରହିଛି? ଦୁର୍ଗା ପୂଜା ବହୁ ପୁରାତନ ଇଏ ଅଞ୍ଚଳ ସର୍ବପ୍ରଥମ ଦୁର୍ଗା ପୂଜା ସନମନ୍ତ 47 ମସିହାରୁ ସତ୍ୟବରରୁ ମହାନ ବ୍ୟକ୍ତିମାନେ ଥିଲେ, ସର୍ବଶ୍ରୀ ବାମଦେବ ମହାପାତ୍ର, ସର୍ବଶ୍ରୀ ପୂର୍ଣ୍ଣାନନ୍ଦ ସ୍ୱାଇଁ, ସର୍ବଶ୍ରୀ ରାମଚନ୍ଦ୍ର ବେଉରା, ସର୍ବଶ୍ରୀ ଦୈତା ନାୟକ ଏବଂ ସେ ସମୟର ଏଠିକାର ସର୍ବସାଧାରଣ ତଥା ବର୍ତ୍ତମାନ ଯେଉଁମାନେ ଅଛନ୍ତି ମୁଖ୍ୟାଂଶରେ ଯେଉଁ ସର୍ବସାଧାରଣମାନେ ଅଛନ୍ତି, ମହାନ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟ ସହଯୋଗରେ ବର୍ତ୍ତମାନ ଦୁର୍ଗାପୂଜା ମହାସମାରୋହରେ ଚାଲିଅଛି। ଚଳିତ ବର୍ଷ ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ COVID-19 ସେଥିରେ ସାମାନ୍ୟ ଆମମାନଙ୍କ ପୂଜାରେ ସାମାନ୍ୟ ତ୍ରୁଟି କରାଯାଇନାହିଁ। ପୂଜା ପଦ୍ଧତି ଆମର ଏଠି ବଙ୍ଗୀୟ ମତରେ 16 ଉପଚାରରେ ଦୀର୍ଘ 73 ବର୍ଷ ଏଠି ପୂଜା ଚାଲିଛି। ଏହି କରୋନା ପାଇଁ ଏ ବର୍ଷ ଯାତ୍ରୀମାନଙ୍କ ଆସିବା ଟିକେ ବାଧାପ୍ରାପ୍ତ ହୋଇଛି, କିନ୍ତୁ ପୂଜାରେ ସାମାନ୍ୟ କିଛି ବ୍ୟତିକ୍ରମ ହୋଇନାହିଁ। ତ ଆପଣଙ୍କୁ ମୁଁ ପୂଜା ପରେ ଦେଖେଇବି, ଯେଉଁ କ୍ୟାମେରା ପର୍ସନ୍ ଦେଖିବେ ବର୍ତ୍ତମାନ ଦିଆଯାଇଛି ମାଙ୍କ ଦର୍ଶନ ନିମନ୍ତେ। ତେବେ ମାର୍ଶାଘାଇ ଦୁର୍ଗା ପୂଜା କମିଟି ମାର୍ଶାଘାଇ ତରଫରୁ ଆୟୋଜନ କରାଯାଇଛି, ଗୋଟେ ବ୍ୟାରିକେଡ୍ ମଧ୍ୟ କରାଯାଇଛି ଯେ ଭକ୍ତମାନେ ଜଳ ଜଳ କରି ପ୍ରବେଶ କରୁଛନ୍ତି ଏବଂ ଗୋଟେ କୋଭିଡ ଗାଇଡ଼ଲାଇନ୍କୁ ମାନୁଛନ୍ତି। ତେବେ ସିଧାସଳଖ ଆମ ସହିତ ଜରୁରୀ ହୋଇଛନ୍ତି ବର୍ତ୍ତମାନ ନେଇକି ପୂଜା ଆଉ ଭକ୍ତମାନଙ୍କ ମନରେ କ'ଣ ଆବେଗ ରହିଛି, ଆପଣଙ୍କ ମନରେ ମଧ୍ୟ କ'ଣ ଆବେଗ ରହିଛି? ମୁଁ ମଧୁସୂଦନ ବେହେରା, ପୂଜା କମିଟିର ସଦସ୍ୟ। ଏ ବର୍ଷ ଏଇ ଉପରାଙ୍କ ମୋତେ କହିଲେ ଏ ବର୍ଷ ଯେଉଁ କରୋନା ପାଇଁ ପ୍ରତିକୂଳ ଭିତରେ ଯେଉଁ ଚାଲିବା କଥା ତାହା ହୋଇପାରିଲା ନାହିଁ। ସରକାରଙ୍କ ଗାଇଡ଼ଲାଇନ୍, ସରକାରଙ୍କ ନିୟମକୁ ମାନି ଆମେ ସମସ୍ତ ପ୍ରକାର କାର୍ଯ୍ୟ କରିଛୁ ଏବଂ ଆମର ଯେଉଁ ଲୋକମାନଙ୍କୁ ସର୍ବସାଧାରଣଙ୍କୁ ଆସିବା ପାଇଁ ଯେଉଁ ବନ୍ଦ କରାଗଲା ସେ ନିୟମକୁ ମାନି ସମସ୍ତେ ବନ୍ଦ କରାଗଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଆମେ ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଆସିଯାଇଥିଲେ ଅଷ୍ଟମ ଦିନ ପୂଜା ପାଇଁ ଆସିଯାଇଥିଲେ ସେମାନେ ବହୁ ସଂଖ୍ୟାରେ ଆସିଥିଲେ, ଯାହାକି ପ୍ରଶାସନ ତରଫରୁ ସେମାନଙ୍କୁ ବନ୍ଦ କରାଗଲା। ଆମେ ବି ସମୟରେ ସହଯୋଗ କରିବାକୁ ସେମାନଙ୍କୁ ଅନୁରୋଧ କଲୁ। ଦୂର ଦୂର ଜାଗାରେ ସେମାନେ ସବୁ ଅପେକ୍ଷାରେ ରହିଲେ, ଯେହେତୁ କାଦୁଆ ଟିକେ ପାଇବେ ସେଥିପାଇଁ ସେମାନେ ନ ପାଇଲେ ତ ହୋଇପାରିବେନି। ମାନେ ହଜାର ହଜାର ସଂଖ୍ୟା ଲୋକ ଆସିଥିଲେ ଆମ କମିଟି ତରଫରୁ। ଆମେ କିଛି ଲୋକଙ୍କୁ ଧରି, ଆମେ ପିଲାମାନଙ୍କୁ ଧରି ବିଭିନ୍ନ ଜାଗାରେ ଲୋକଙ୍କୁ ଠିଆ କରାଇ ବିଭିନ୍ନ ଜାଗାରେ ଧାଡ଼ି କିଛି ଛିଡ଼ା ହୋଇଥିଲେ ବିଭିନ୍ନ ଜାଗାରେ ଆମେ ପାଦୁକା ତାଙ୍କୁ ଦେଲୁ, ତାଙ୍କଠାରୁ ତାଙ୍କର ଭୋଗ ଆଣି କଲେକ୍ସନ୍ କରି ଆଣି ହାତରେ ଆଣି ଆମର କିଛି ଲୋକ ଆଣି ଠାକୁର ଭୋଗବତୀ ପୁଣି ତାଙ୍କ ପାଖରେ ନେଇ ପହଞ୍ଚାଇଲୁ। ତେଣୁ ସରକାରଙ୍କ ନିୟମ ଯାହା ଗାଇଡ଼ଲାଇନ୍ ଥିଲା ଆମେ ତାକୁ ପାଳନ କରୁଛୁ ଏବଂ ପୂଜାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା। ତ ମୁଁ ଦେଖୁଛି ପୁନର୍ବାର ଯେଉଁ ଭକ୍ତମାନେ ଆସୁଛନ୍ତି, ଆପଣମାନଙ୍କୁ ସିଧାସଳଖ ଆମେ ଦେଖାଉଛୁ ଯେଉଁ ଭକ୍ତମାନେ ବର୍ତ୍ତମାନ ଆସୁଛନ୍ତି ମାର୍ଶାଘାଇ ଦୁର୍ଗା ପୂଜା କମିଟି ତରଫରୁ ଆପଣ ଦେଖୁଛନ୍ତି, ଗୋଟେ ପ୍ରକାର କହିବା ଗୋଟେ ପ୍ରକାର ଦେଖୁଛନ୍ତି ଯେଉଁ କମିଟି ତରଫରୁ ବର୍ତ୍ତମାନ ଯେଉଁ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ତେବେ ଭକ୍ତମାନେ ବାହାରେ ମଧ୍ୟ ଏକତ୍ରିତ ହୋଇଛନ୍ତି ଗୋଟେ ପ୍ରକାର କହିବା। ତେବେ ସିଧାସଳଖ ଦେଖାଉଛି କ୍ୟାମେରା ପର୍ସନ୍କୁ କହିବି ଦେଖେଇବେ ଯେଉଁ ଦୁର୍ଗା ମଣ୍ଡପର ଚିତ୍ର ରହିଛି। ତେବେ ଆମେ ପୂଜକଙ୍କୁ ଟିକେ ୱେଲକମ୍ କରିବା, ଟିକେ ପୂଜା କମିଟିର ପୂଜକଙ୍କୁ ଟିକେ ପଚାରିବା କ'ଣ ରହିଛି ଆଜିର ନୀତିକାନ୍ତି ରହିଛି, କ'ଣ ରହିଛି ବିଧି ବ୍ୟବସ୍ଥା, କ'ଣ ରହିଛି ବିଧି ବ୍ୟବସ୍ଥା ସିଧାସଳଖ ପଚାରିବା। ତେବେ ବ୍ୟାରିକେଡ଼୍ ଯେତେବେଳେ କରାଯାଇଛି କ'ଣ ରହିଛି ଆଜିର ଯେଉଁ ପୂଜା ନୀତିକାନ୍ତି କ'ଣ ରହିଛି, ଆଜି ଦଶମୀ ପୂଜା ରହିଛି, ଆଜ୍ଞା ନୀତିକାନ୍ତି କ'ଣ ରହିଛି ଆଜି ଦଶମୀ ପୂଜାର? ଆଜ୍ଞା ଆଜି ନୀତିକାନ୍ତି କ'ଣ ରହିଛି ଦଶମୀ ପୂଜା? ଆଜି ହେଉଛି ପବିତ୍ର ଦଶହରା ମାଆଙ୍କର, ସେହି ଉପଲକ୍ଷେ ସକାଳେ ସ୍ନାନ ବାଦନାଦି କାର୍ଯ୍ୟକ୍ରମ କରିଯାଇଛି। ଏବେ ଆରମ୍ଭ ହେଉଛି ଦଶହରାର ପୂର୍ଣ୍ଣାହୁତି ହୋମ ଏବଂ ଆଜି ହେଉଛି ବିସର୍ଜନ। 2:50 ସୁଦ୍ଧା ମାଆଙ୍କର ବିସର୍ଜନ ପାଇଁ ଅନୁମତି ନିଆଯିବ। ତା ପୂର୍ବରୁ ଯାହା ବିକ୍ରି ହେଉଛି ବର୍ତ୍ତମାନ ହୋମ ହେଉଛି ଆଜିର ପ୍ରମୁଖ, ଯାହା କିଛି
ରହିଛି ଠାକୁର ଠାକୁରାଣୀଙ୍କ ନାମରେ ହୋମ ହେବ ସପ୍ତସତୀ ଚଣ୍ଡୀ ସେ ସପ୍ତସତୀଙ୍କ ପରିବେଶ କଲେ ମନ୍ତ୍ର ଦିଆଯାଇକରି ଅଗ୍ନିରେ ଆହୁତି ଦିଆଯିବ ଏହି କାର୍ଯ୍ୟକ୍ରମ ଆଜିର ତ ଆପଣ ଶୁଣୁଥିଲେ ଯିଏ ମୁଖ୍ୟ ପୂଜକ ଥିଲେ ପୂଜା କମିଟିର ଯେଉଁ ମୁଖ୍ୟ ପୂଜକ ଥିଲେ ତାଙ୍କର ଯେଉଁ ପ୍ରତିକ୍ରିୟା ଥିଲା ତେଣୁ ମାଆଙ୍କର ଯେଉଁ ନୀତିକାନ୍ତି ରହିଛି ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା ନୀତିକାନ୍ତି ସମୟ ପରେ ମାଆଙ୍କର ଯେଉଁ ରହିଛି ନୀତିକାନ୍ତି କରାଯିବ ଅନ୍ୟପଟେ ମାଆଙ୍କ ବିସର୍ଜନ ପର୍ବ ମଧ୍ୟ ପୂଜକ କେନ୍ଦ୍ର ମାତା ପ୍ରଭାତ ଆଜି